ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବଡ଼ ଭାଇଙ୍କୁ ନମସ୍କାର। ରାଜ୍ୟ କମିଟି, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା କମିଟି, ପ୍ରତ୍ୟେକ ବ୍ଲକର ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି ସମସ୍ତ ସଦସ୍ୟ ଭାଇମାନଙ୍କୁ ନମସ୍କାର। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ମୁଁ ଆପଣଙ୍କ ହରିଓମ ଭାଇ। ଭାଇମାନେ, ଆମର ମହାମହିମ ଶ୍ରୀ ଅଜୁ ଭାଇ ଗୋଟେ ଲକ୍ଷ୍ୟକୁ ନେଇକି, ଗୋଟେ ଉଦ୍ଦେଶ୍ୟକୁ ନେଇକି, ଏଇ ଡ୍ରାଇଭର ସମାଜର ମଙ୍ଗଳ ପାଇଁ, ଡ୍ରାଇଭର ସମାଜର ଉନ୍ନତି ପାଇଁ କିମ୍ବା ଡ୍ରାଇଭର ସମାଜର ଦୁଃଖ କେମିତି ଦୂର ହେବ, ତା ପାଇଁ ଚିନ୍ତା କରିକି ମହାସଂଘ ଗଠନ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାସଂଘର ଗୋଟିଏ ଲକ୍ଷ୍ୟ କି ସରକାରଠୁ କେମିତି ଲଢ଼େଇ କରିକି, ସରକାରଠୁ କେମିତି ନିଜର ହକ୍, ସମାନ ଅଧିକାର ଛଡ଼େଇ ଆଣିବା କିମ୍ବା ଡ୍ରାଇଭର ସମାଜର ନ୍ୟାୟ କେମିତି ହେବ, ଡ୍ରାଇଭର ସମାଜ ସୁରକ୍ଷିତ କେମିତି ରହିବେ, ଡ୍ରାଇଭର ସମାଜର ଯେଉଁ ଡ୍ରାଇଭର ଭାଇମାନଙ୍କର ଛୁଆ ପିଲା ଅଛନ୍ତି, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ କିମ୍ବା ରୋଡ଼ ରାସ୍ତାରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ଡ୍ରାଇଭର ଭାଇମାନଙ୍କର ଉପରେ, ସେଇଟା କେମିତି ସରିବ, ତା ପାଇଁ ହିଁ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରାହେଇଛି। ଏବଂ ଆମେ ସମସ୍ତେ ଏହି ସଂଗଠନରେ ମିଶିକି, ଏହି ସଂଘରେ ମିଶିକି ରାଜ୍ୟ କମିଟିର ବଡ଼ ଭାଇମାନଙ୍କର ପ୍ରତ୍ୟେକ ଆଦେଶ ନିର୍ଦ୍ଦେଶକୁ ପାଳନ କରିକି ଚାଲିଛୁ। ଆଗରୁ ତ ଯେତେବେଳେ ମହାସଂଘ ନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଡ୍ରାଇଭର ସମାଜର ଅବସ୍ଥା କ'ଣ ଥିଲା। କେହି ବି ଜନସାଧାରଣ ହେଉ କି ପୋଲିସ ପ୍ରଶାସନ ହେଉ କି ଆର୍ ଟି ଓ ହେଉ ସାର୍ ହେଉ କି ଏମ୍ ଭି I sir ହେଉ, କେହି ବି ମାନେ ଡ୍ରାଇଭର ଭାଇମାନଙ୍କର କଥା ଶୁଣୁନଥିଲେ। ବହୁତ ଅସୁବିଧାରେ ଥିଲେ ଡ୍ରାଇଭର ସମାଜ, କେହି ତାଙ୍କୁ ସମ୍ମାନ ବି କରୁନଥିଲେ। କିନ୍ତୁ ଯେବେଠୁ ମହାସଂଘ ଗଠନ ହେଲା, ଆମେ ସମସ୍ତେ ଏକ ହେଲୁ, ନିଜର ଏକତାର ପରିଚୟ ଦେଲୁ। ବହୁତ କିଛି ହେଇସାରିଛି ଭାଇ, ବହୁତ କିଛି, ବହୁତ କିଛି ସମସ୍ତେ ପାଇପାରିଛନ୍ତି। ସରକାର ଆମକୁ କେତେବେଳେ କ'ଣ ଦେବ, ସେଇଟା ପଛର କଥା। କିନ୍ତୁ ବର୍ତ୍ତମାନ ଯାହା ଆମେ ସମସ୍ତେ ପାଇପାରିଛୁ, ସେଇଟା କେହି ଦେଇପାରିବେ ନାହିଁ। ଯେଉଁ ଭାଇଚାରା, ଯେଉଁ ଏକତା, ଯେଉଁ ସାହାଯ୍ୟ ସହଯୋଗ, ଯେଉଁ ଭଲ ପାଇବା, କେହି ଦେଇପାରିବେ ନାହିଁ ଭାଇ। କୌଣସି ସରକାର, କୌଣସି ଗଭର୍ଣ୍ଣମେଣ୍ଟ, କୌଣସି ଅଫିସର, କୌଣସି ନେତା ମନ୍ତ୍ରୀ, କୌଣସି ମାଲିକ ଦେଇପାରିବେ ନାହିଁ। ଆମେ ହିଁ ଆମେ ନିଜର ସୁରକ୍ଷା କରିବା। ଆମମାନଙ୍କର ସୁରକ୍ଷା ଆମମାନଙ୍କୁ ହିଁ କରିବାକୁ ପଡ଼ିବ। ଆଜି ରୋଡ଼ ରାସ୍ତାରେ କେହି ବି କୌଣସି ଜାଗାରେ ଅସୁବିଧାରେ ପଡ଼ୁଛନ୍ତି, ଅନ୍ୟ ଜଣେ ଭାଇ ସର୍ବପ୍ରଥମେ ପହଞ୍ଚିକି ସେଠି ସେ ଭାଇଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ପୋଲିସ ପହଞ୍ଚିବା ଆଗରୁ ଡ୍ରାଇଭର ଭାଇମାନେ ସେଠି ପହଞ୍ଚୁଛନ୍ତି। ଆମ୍ବୁଲାନ୍ସ ପହଞ୍ଚିବା ଆଗରୁ ଡ୍ରାଇଭର ଭାଇମାନେ ସେଠି ପହଞ୍ଚିକି ତାଙ୍କୁ ଉଦ୍ଧାର କରୁଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇକି ଯାଉଛନ୍ତି। ବ୍ଲଡ଼ ଦରକାର ପଡ଼ିଲେ ବ୍ଲଡ଼ ଦେଉଛନ୍ତି, ମେଡ଼ିସିନଠୁ ନେଇକି, ଗାଡ଼ିଠୁ ନେଇକି ସବୁକିଛି।